ଝାରବନ୍ଧ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହଠାରେ ଭିଡିଓ କନଫରେନ୍ସ ମାଧ୍ୟମରେ ଲକ୍ଷପତି ଦିଦି ସମ୍ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରବନ୍ଧ ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା, ଜିଲ୍ଲା ପରିଷଦ ସନ୍ତୋଷ ବେହେରା, ବିପିଏମ୍ ସତ୍ୟ କୁମ୍ଭାର, ବିପିସି ରବିଶଙ୍କର ନାୟକ, ବିଏଲ୍ଏଫ୍ ସଭାନେତ୍ରୀ କୁମୁଦିନୀ ବେହେରା, କୋଷାଧ୍ୟକ୍ଷ ଗୋପିକା ସାହୁ ପ୍ରମୁଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଜସ୍ୱୀ ଭାଷଣ ଶୁଣିଥିଲେ। ଝାରବନ୍ଧ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଏବିକେ ଏବଂ ସମସ୍ତ ସିଆର୍ପି ତଥା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାମାନେ ଉପସ୍ଥିତ ଥିଲେ। ଝାରବନ୍ଧ ବ୍ଲକରେ 201 ଜଣ ଲକ୍ଷପତି ଦିଦିଙ୍କ ତାଲିକା ଅନୁମୋଦିତ ହୋଇଥିବା ବେଳେ 61 ଜଣ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପ୍ରକୃତରେ ଏଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ରହିଛି, ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା। ଆଉ ଆମ ବ୍ଲକର ଲକ୍ଷ୍ୟ ଦିଆହେଇଛି କି 5280 ଜଣଙ୍କୁ ଆମେ ଏଇ ବର୍ଷ ଗୋଟେ ବର୍ଷ ଭିତରେ ଲକ୍ଷପତି ଦିଦି ତିଆରି କରିବୁ। ତାଙ୍କୁ ବିଭିନ୍ନ ପ୍ରକାର ସରକାରୀ ପ୍ରୋତ୍ସାହନ ଦେବୁ, ଆର୍ଥିକ ସହାୟତା ଦେବୁ, ଟ୍ରେନିଂ ଦେବୁ, ଏଇ ଲକ୍ଷ୍ୟ ରଖାହେଇଛି। ବର୍ତ୍ତମାନ ଆମର 200ରୁ ଉର୍ଦ୍ଧ୍ୱ ଲକ୍ଷପତି ଦିଦି ହେଇସାରିଛନ୍। ଆଉ ଆମେ ଚେଷ୍ଟା କରୁ। ଆଜିର କାର୍ଯ୍ୟକ୍ରମ ଥିଲା କି ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରରେ ଯେଉଁ ଲକ୍ଷପତି ଦିଦିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ପ୍ରମାଣପତ୍ର ଦେଇଛନ୍ତି, ତ ଆଜିର ଅଂଶଗ୍ରହଣକାରୀ ଭିତରେ ଆମର ଝାରବନ୍ଧ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଲକ୍ଷପତି ଦିଦିମାନେ ଅଂଶଗ୍ରହଣ କରିଥିଲେ। ତାର ସାଙ୍ଗେ ସାଙ୍ଗେ ସିଆର୍ପି, ସିଏମ୍, ଏମ୍ବିକେ ମାନେ ଅଂଶଗ୍ରହଣ କରିଥିଲେ। ଆମର ବ୍ଲକ ସ୍ତରୀୟ ମହାସଂଘର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ ଯେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରମାଣପତ୍ର ସେମାନଙ୍କୁ ଦେଉଛନ୍ତି ବା ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ତା ଦ୍ୱାରା ସେମାନେ ଉତ୍ସାହିତ ହେବେ ଆଉ ଆଗାମୀ ଦିନରେ ସମସ୍ତେ କେମିତି ଲକ୍ଷପତି ଦିଦି ହେଇପାରିବେ, ଯେହେତୁ ଏଇଟା ଗୋଟେ ଅନୁନ୍ନତ ଅଞ୍ଚଳ, ଦେଖିବେ, ଶିଖିବେ, ଆଗକୁ ବଢ଼ିବେ, ଏଇ ଲକ୍ଷ୍ୟ ରଖିକରି ଆଜିର କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ଆଉ ଏଥିରେ ସମସ୍ତଙ୍କର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆମ ଜିଲ୍ଲା ପରିଷଦ ସାର୍, ବିଏଲ୍ଏଫ୍ ସମସ୍ତଙ୍କର ଏଥିରେ ସହଯୋଗ ରହିଥିଲା। ଧନ୍ୟବାଦ। ସାର୍, ଏଇଟା ଗୋଟେ ଝାରବନ୍ଧ ଅଞ୍ଚଳଟା ଅନୁନ୍ନତ ଅଞ୍ଚଳ। ଅନୁନ୍ନତ ଅଞ୍ଚଳ ହେବାର ସାଙ୍ଗେ ସାଙ୍ଗେ ଇନର ଯେନ୍ ମା ଭଉଣୀମାନେ ଅଛନ୍, ଇମାନଙ୍କର ପ୍ରକୃତରେ କ୍ୱାଲିଟି ଅଛି ଯେ ଇମାନେ ସମସ୍ତେ ଲକ୍ଷପତି ଦିଦି ହେଇପାରିବେ। ଆଉ ସେଥିର ଲାଗି ସରକାରଙ୍କର ପ୍ରୋତ୍ସାହନ ଦରକାର। ଆଉ ଦୁଇରେ କାଣା ହେଉଛି, ଆମକୁ କିଛି ଦିନ ତଳେ ମୁଁ ଦେଖିଲି ଛତୁ ଚାଷ ହେଉଛି। ଛତୁ ଚାଷ ଉପରେ ଟ୍ରେନିଂ ଦିଆହେଲା ମା ମାନଙ୍କୁ। ସେ ଛତୁ ଚାଷ ଉପରେ ଟ୍ରେନିଂ ଦିଆଗଲା, କିନ୍ତୁ ପ୍ରକୃତରେ ଇନ ଛତୁ ଚାଷ ହେଉଛି, କିନ୍ତୁ ମାର୍କେଟିଂ କେନ ହେବା, ସେତାର ବ୍ୟବସ୍ଥା ନି ହେଇପାରବା। ମୁଇଁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛେଁ, ଯେନ୍ ମା ମାନେ ଛତୁ ଚାଷ କରିବେ କିମ୍ବା ଅନ୍ୟ କୌଣସି ଚାଷ ବି କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର ମାର୍କେଟିଂ ବ୍ୟବସ୍ଥା ବି ସରକାରଙ୍କ ତରଫରୁ କରାଯାଉ। ଆଉ ଯଦି ମାର୍କେଟିଂ ବ୍ୟବସ୍ଥା ଭଲ ହୁଏ, ତ ମୁଁ କହୁଛେ ଝାରବନ୍ଧ ବ୍ଲକର ସବୁ ମା ଭଉଣୀମାନେ ଲାଖପତି ଦିଦି ହେଇପାରବାର କେପାସିଟି ତାଙ୍କର ନ ଅଛେ ଆଉ ସେମାନେ କେପେବୁଲ୍। ଠିକ୍ ଅଛି। ହଁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ଆଉ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ଆଦେଶ କ୍ରମେ ଲକ୍ଷପତି ଦିଦି ଆୟୋଜନ କରାହେଇଥିଲା। ଆଉ ଆମର ବ୍ଲକରୁ 201 ଜଣ ନମିନେଟ୍ ହେଇଛନ୍। ସେଥିର୍ ଭିତରୁ ଆଜି ସମ୍ବର୍ଦ୍ଧିତ କରାହେଲା 60 ଜଣକେ। ଏଇଟା ଯୋଜନା ଗୋଟେ ବଢ଼ିଆ। ଉପକୃତ ହେବେ ସମସ୍ତେ, ମହିଳାମାନେ ସବୁ ଉପକୃତ ହେବେ, ଉତ୍ସାହିତ ହେବେ।